ଜୟ ଜଗନ୍ନାଥ ସାଙ୍ଗମାନେ ସକାଳୁ ସକାଳୁ ବାହାରିଲି ମୁଁ ଆଜି ମନ୍ଦିର। ଝିଅ ମୁଁ ହଜବେଣ୍ଡ ବାଟରେ ଗଲାବେଳେ ଝିଅର ଚପଲ ଗଳି ପଡ଼ିଲା, ତାକୁ ଚପଲ ପିନ୍ଧେଇ ଚାଲିଲୁ। ଦେଖନ୍ତୁ କି କୁହୁଡ଼ି ପଡ଼ିଛି, ଆମେ ଭୋରୁ ଯାଇଥିଲୁ ସେଥିପାଇଁ ବହୁତ କୁହୁଡ଼ି ଥିଲା। ଫାଇନାଲି ମନ୍ଦିରରେ ପହଞ୍ଚିଲା ପରେ ଝିଅର ମୋର ଭିତରକୁ ଗଲୁ। ତା ବାପା ଆମ ପଛରେ ଥିଲେ। ତାପରେ ମୁଁ ଦୀପ କିଣିଲି, କିଛି ଭୋଗ କିଣିଲି। ମନ୍ଦିର ଆଜି ଏତେ ଫାଙ୍କା ଥିଲା, ଦେଖିକି ବହୁତ ଖୁସି ଲାଗିଲା। ଭଲରେ ମୁଁ ଆଜି ଠାକୁରଙ୍କୁ ଦର୍ଶନ କଲି, ଦୀପ ଜଳେଇଲି, ଭୋଗ କରିକି ଘରକୁ ଆସିଲି। ଘରକୁ ଆସିକି ଭୋଗ ଥୋଇକି ସମସ୍ତଙ୍କୁ ପାଦୁକା ଭୋଗ ଦେଇସାରିଲି। ଦେଖନ୍ତୁ ମୋ ଝିଅର କାରନାମା, ଅଟା ଡବା ବାହାର କରି ଅଟାକୁ ଢାଳି ସେ କେମିତି ହେଇଛି ଅଟାରେ। କ'ଣ କରିବି, ଏତେ ବଦମାସି ହେଉଛି ଆଉ ତ ସମ୍ଭାଳି ହିଁ ହେଉନି। ତାପରେ ଲଞ୍ଚ ପାଇଁ ମୁଁ ଆଜି ବିରିୟାନୀ ବନେଇବାର ଥିଲା। ହଜବେଣ୍ଡ କହିଲେ ତମେ ଏକା ବନାଅ, ସୋ ମୁଁ ଆଜି ଏକା ବନେଇଛି। ତାପରେ ଓପନ୍ କରିନଥିଲି, ତାଙ୍କୁ କହିଲି କି ତମେ କର। ତାପରେ ସେ ଆସିଲେ, ସେ ଓପନ୍ କରିକି ଦେଖିଲେ କି କହିଲେ ବହୁତ ଭଲ ହେଇଛି, ସ୍ମେଲ୍ ବି ଭଲ ଆସୁଛି।